ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ସେ କାହାଣୀଟି ହେଉଛି ଗୋଟେ ଗରିବ ବାପ ଆଉ ତା ଝିଅ ବିଷୟରେ। ଝିଅ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥାଏ। ତା ବାପା ତାକୁ କହିଲା, ମା, ତୁ ଯଦି ସାରା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବୁ, ତାହେଲେ ମୁଁ ତୋତେ ଭଲ ହୋଟେଲରେ ନେଇକି ଖୁଏଇବି। ଝିଅଟି ମଧ୍ୟ ପରୀକ୍ଷା ଦେଲା ଏବଂ ଭଲ ରେଜଲ୍ଟ ମଧ୍ୟ କଲା ଏବଂ ସାରା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କଲା ଏବଂ ତା ବାପା ଗୋଟେ ହୋଟେଲକୁ ନେଇକି ଗଲେ ଖୁଆଇବା ପାଇଁକି। ସେ ହୋଟେଲର ପିଲାଟିକୁ, ଯେଉଁ ୱେଟର୍ ଥିଲେ, ତାଙ୍କୁ ଡାକିକି କହିଲେ, ମୋ ଝିଅକୁ ଗୋଟେ ମସଲା ଦୋସା ଆଉ ଗୋଟେ ରସମଲାଇ ଦିଅ। ତ ୱେଟର୍ ଜଣକ କହିଲେ, ଆଜ୍ଞା, ଆପଣଙ୍କ ପାଇଁ? ନା, ମୁଁ ମୋ ଝିଅକୁ କହିଥିଲି ଯେ ତୁ ଯଦି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବୁ, ତାହେଲେ ମୁଁ ଭଲ ହୋଟେଲରେ ନେଇକି ଖୁଏଇବି। ତ ୱେଟର୍ ଜଣକ ସେ ଲୋକଟିର ବେଶ ପୋଷାକ